ଭଗବାନ ଶିବଙ୍କ ଠାରୁ ଶିଖିଲା ଭଳି ଏଇ ପାଞ୍ଚଟି କଥା। ମହାଦେବଙ୍କ ବେକରେ ଥିବା ସର୍ପ ଆମକୁ ଶିଖାଏ କିପରି ଭାବରେ ଆମର ଅହଙ୍କାରକୁ ଆମେ ନିୟନ୍ତ୍ରଣ କରିବା, ଆମର ଇଗୋକୁ କାବୁ କରିବା ଶିଖିବା। ମହାଦେବଙ୍କ ତ୍ରିନେତ୍ର ଆମକୁ ଶିଖାଏ ବିବେକ ଅନୁସାରେ ଆମେ କାମ କରିବା। ଏମିତି କିଛି ଥର ହୁଏ, କିଛି ଜିନିଷ ଆମେ ଭୁଲ କରିଦେଇଥାଉ। ମହାଦେବ ଯେପରି ବିଷ ପିଇ ନୀଳକଣ୍ଠ ହୋଇଥିଲେ, ଠିକ୍ ସେହିପରି ଆମେମାନେ ମଧ୍ୟ ଆମର କ୍ରୋଧକୁ ପିଇବା ଆରମ୍ଭ କରିବା। ମହାଦେବଙ୍କ ମୁଣ୍ଡରେ ଥିବା ଚନ୍ଦ୍ରମା ଆମକୁ ଶିଖାଏ ଚନ୍ଦ୍ରମା ଭଳି ଆମ ନିଜ ମନକୁ ଆମେ ଶାନ୍ତ ରଖିବା। ମହାଦେବଙ୍କ ପରିବାରରେ ସମସ୍ତଙ୍କ ବାହନ ଅଲଗା ଅଲଗା। ମହାଦେବଙ୍କ ବାହନ ନନ୍ଦୀଜୀ, ମା ପାର୍ବତୀଙ୍କ ବାହନ ବାଘ, କାର୍ତ୍ତିକଙ୍କ ବାହନ ମୟୂର, ଶ୍ରୀ ଗଣେଶଜୀଙ୍କ ବାହନ ମୂଷା। ସମସ୍ତେ ଜୀବ ସମସ୍ତଙ୍କର ଶତ୍ରୁ, ତଥାପି ସେମାନେ ଯେତେବେଳେ ଆସନ୍ତି, ଏକା ସାଙ୍ଗରେ ଖୁସିରେ ରୁହନ୍ତି। ଠିକ୍ ସେହିପରି ପରିବାରରେ ସମସ୍ତଙ୍କର ସ୍ୱଭାବ ଅଲଗା ଅଲଗା, କିନ୍ତୁ ଆମ ପରିବାରରେ ଆମେ ଯଦି ଭଲ ପାଇବା ଦେଇକି ରହିବା, ଖୁସିରେ ରହିବା। ହର ହର ମହାଦେବ।